ଗତକାଲି କଟକ ମୁଣ୍ଡଳି ନିକଟରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା ସମୟରେ ପାୱାର ବୋର୍ଡ ବୁଡ଼ିବା ଘଟଣାରେ ନିଖୋଜ ଓଡ୍ରାଫ୍ଟ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। କଖଡି ନିକଟରୁ ଓଡ୍ରାଫ୍ଟ କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଗତକାଲିଠାରୁ ହିଁ ଓଡ୍ରାଫ୍ଟର ତିନି ଜଣ ଟିମ୍ ସୀତାରାମଙ୍କୁ ଖୋଲିବା ପାଇଁ ମହାନଦୀର ମୁଣ୍ଡଳି ବ୍ୟାରେଜର ଆଖପାଖ ଏବଂ ନରାଜର ଅଞ୍ଚଳରେ ବହୁ ଖୋଜାଖୋଜି କରିଥିଲା ଓଡ୍ରାଫ୍ ଟିମ୍। ଶେଷରେ ଆଠଗଡ଼ର କଖଡି ଅଞ୍ଚଳରୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ଟିମ୍। ସୀତାରାମଙ୍କୁ ପାଣି ଭିତରୁ ଉଦ୍ଧାର କରି କୂଳକୁ ଆଣିଥିଲେ ବି ବିଭାଗର କର୍ମଚାରୀମାନେ। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ଯାଏଁ ହାତୀକୁ ଉଦ୍ଧାର କରିବା ପାଇଁ ଅପରେସନ୍ ଜାରି ରହିଥିଲା। ହେଲେ ହାତୀଟି ଜୀବିତ ବା ମୃତ୍ୟୁ ଏ ଯାଏଁ ସ୍ପଷ୍ଟ ହୋଇନାହିଁ। ଗତକାଲି ହୋଇଥିବା ଦୁର୍ଘଟଣାରେ ସମସ୍ତଙ୍କୁ ମର୍ମାହତ କରିଛି ଅପରେସନ୍ ଗଜରାଜକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ସହ ଓଟିଭିର ସିନିୟର ରିପୋର୍ଟର ଅରିନ୍ଦମ ଦାସ ଏବଂ ଭିଡ଼ିଓ ସାମ୍ବାଦିକ ପ୍ରଭାତ ସିହ୍ନା ନ୍ୟୁଜ୍ ରିପୋର୍ଟିଂ କରୁଥିବା ସମୟରେ ଡ୍ୟାମ୍ ତଳେ ବୋଟି ଓଲଟି ପଡ଼ିଥିଲା। ପରେ ସେମାନଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ ହେଁ ଚିଫ୍ ରିପୋର୍ଟର ଅରିନ୍ଦମଙ୍କ ମୃତ୍ୟୁ ଘଟିଥିଲା। ଆଉ ଭିଡ଼ିଓ ସାମ୍ବାଦିକ ପ୍ରଭାତ ସିହ୍ନା ମେଡିସିନ୍ ବିଭାଗର ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। କାଲିର ଦୁର୍ଘଟଣା କୌଣସି ଲୋକଙ୍କ ମନରୁ ଲିଭିନଥିବା ବେଳେ ଓଡ଼ିଶା ସାମ୍ବାଦିକ ଜଗତରେ ଏକ ଶୂନ୍ୟ ସ୍ଥାନ ପୂରଣ ସୃଷ୍ଟି ହୋଇଛି ବୋଲି ଏବଂ ସମସ୍ତ ଗଣମାଧ୍ୟମ ଜଗତ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି।